નમસ્કાર, હું સ્માઇલ એલ એમ જીતુ, આત્મા ટીવી રફ પ્રોફાઇટર. આત્મા ટીવી ગોટେ ଏମିତି ଚ୍ୟାନେଲ ଯିଏକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଖୁରାକି ଯୋଗାଉଛି, ଯେତେ ମେକିଂ କାର୍ଯ୍ୟକ୍ରମ ହେଉଛି. ଯେଉଁମାନେ ପରଦା ପଛର କଳାକାର ସେମାନଙ୍କୁ ଆପଣମାନଙ୍କ ସାମ୍ନାରେ ଆମେ ଆଣିବାକୁ ଚେଷ୍ଟା କରୁଛୁ ଆତ୍ମା ଟିଭି ତରଫରୁ. ତତ୍ସଙ୍ଗେ ସଙ୍ଗେ ଏଠି ଚାଲିଛି ସର୍ଟ ନ୍ୟୁଜ୍, ସର୍ଟ ମୁଭିଜ୍ ଏବଂ ଆଲବମ୍ ଗୀତ. ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ. ନିଜ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ ସମସ୍ତେ ଆତ୍ମା ଟିଭିକୁ ଏମିତି ଭଲ ପାଆନ୍ତୁ, ଭଲ ପାଉଥାନ୍ତୁ ଏବଂ ସବୁବେଳେ ସେମାନଙ୍କୁ ଭଲ ପାଇବା ଏ ଆତ୍ମା ଟିଭି ଉପରେ ରହୁ. ମୁଁ ଆପଣମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେବି, ସୁନ୍ଦର ସୁନ୍ଦର ମେକିଂ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚେଇବି, ନିହାତି ଚେଷ୍ଟା କରିବି. କାରଣ ମୋର ଯେଉଁ ଟିମ୍ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଆପଣମାନଙ୍କ ପାଖରେ ଆଉ ଅଧିକରୁ ଅଧିକ କିଛି କାର୍ଯ୍ୟକ୍ରମ ଦେବା ପାଇଁ. ନମସ୍କାର, ଲାଇକ୍ ସବସ୍କ୍ରାଇବ୍ ଏବଂ ଶେୟାର. ପଡ଼ିଛି ଓଲଟ ଶୁଅ, ନଈରେ ପଡ଼ିଛି ଓଲଟ ଶୁଅ, ତତେ ନ ଦେଖିଲେ ମନ ଛୋଟ ପଟ, ଜୀବନେ ଜାଗିଛି ମହ ଆଉ ଭଲ ଲାଗେ ନାହିଁ, ମନ ଖୋଜେ ତୋପଣ ତ ଏକା ଆଉ ଭଲ ଲାଗେ ନାହିଁ, ମନ ଖୋଜେ ତୋପଣ ତ ମଗୁଶିରେ ସୁନା କ୍ଷେତ ମଗୁଣରେ ଦୋଳ ଜାତ ପଟେ ଭରା କାଶର ଫୁଲ, ବେଳ ପଟେ ଭରା କାଶର ଫୁଲ, ଆ ବୁଲି ଯିବା ମାମୁ ଘର ଗାଁ, ମାଇ ଦବ କାନ ଫୁଲ ତତେ ମୋତେ ଡାକିଲାଣି ଆସି ପ୍ରେମ ହଳଦୀ ବସନ୍ତ, ତତେ ମୋତେ ଡାକିଲାଣି ଆସି ପ୍ରେମ ହଳଦୀ ବସନ୍ତ ମଗୁଶିରେ ସୁନା କ୍ଷେତ ଫଗୁଣରେ ଦୋଳ ଜାତ ଆରେ ମିତା ସଙ୍ଗତ ସତ
ଆସୀ ହୋଇ ଗାଇଯିବା ଆମେ ଭଲ ପାଇ ବାର ଗୀତ ହଁ ସାଥୀ ହୋଇ ଗାଇଯିବା ଆମେ ଭଲ ପାଇ ବାର ଗୀତ ହଁ ସାଥୀ ହୋଇ ଗାଇଯିବା ଆମେ ଭଲ ପାଇ ବାର ଗୀତ ସାଥୀ ହୋଇ ଗାଇଯିବା ଆମେ ଭଲ ପାଇ ବାର ଗୀତ